ଭୁଲରୁ ଉଜୁଡ଼ି ଯାଇଛି ସୁନାର ସଂସାର। ସ୍ୱାମୀ ବଞ୍ଚି ଥାଉ ଥାଉ ଭୁଲରେ ମୃତ ଖବର ଶୁଣି ଆତ୍ମହତ୍ୟା କରିଦେଇଛନ୍ତି ସ୍ତ୍ରୀ। ସେପଟେ ପୁଅ ଭାବି ଅନ୍ୟର ଶବକୁ ଅନ୍ତିମ ସଂସ୍କାର କରିଦେଇଛନ୍ତି ପରିବାର ଲୋକ। ଗୋଟିଏ ପରିବାରରେ ଦୁଃଖ ପରେ ଦୁଃଖ ପାହାଡ଼ ସାଜି ଖସି ଚାଲିଥିବା ବେଳେ ଅନ୍ୟ ଏକ ପରିବାରର ଖୁସି କ୍ଷଣିକରେ ଧୂଆଁ ହୋଇଯାଇଛି। ହାଇଟେକ୍ ବିସ୍ଫୋରଣରେ ପୁଅ ବଞ୍ଚିଥିବାର ଖବର ପାଇ ଯେଉଁ ପରିବାର ଖୁସିରେ ଥିଲେ ଏବେ ସେଠି ମନରେ ଭରିଛି ଅବିଶ୍ୱାସ। ଛାତି ଫଟା ଆକୁଳ ଚିତ୍କାରର ଗୁଞ୍ଜରଣରେ ଫାଟି ଯାଉଛି ମେଡିକାଲ ପରିସର। ମୃତ ଦିଲୀପ ସାମନ୍ତରାୟ ବଞ୍ଚିଥିବା ଜଣାପଡ଼ିଛି। ଭେଣ୍ଟିଲେଟରରୁ ବାହାରିବା ପରେ ଦିଲୀପ ଡାକ୍ତରଙ୍କୁ କହିଥିଲେ। ଏହାପରେ ମାନସିକ ବିଶେଷଜ୍ଞଙ୍କୁ ମଧ୍ୟ ଡାକି ଯାଞ୍ଚ କରାଯାଇଥିଲା, କିନ୍ତୁ ଦିଲୀପଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ମୃତଦେହ ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ବୋଲି ଜଣାପଡ଼ିଛି। ଉଭୟ ପରିବାରଙ୍କ ଭିତରେ ମେଡିକାଲରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦିଲୀପଙ୍କର ମୃତ୍ୟୁରେ ମ୍ରିୟମାଣ ହୋଇ ଆତ୍ମହତ୍ୟା କରିଥିଲେ ତାଙ୍କ ପତ୍ନୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଅବହେଳା ପାଇଁ କିଏ ଦାୟୀ? କାହା ଭୁଲରୁ ଉଜୁଡ଼ି ଗଲା ଦୁଇ ଦୁଇଟି ପରିବାର? ପ୍ରେସମିଟ୍ କରି ଦ୍ୱନ୍ଦ୍ୱ ଦୂର କରିବାକୁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଲେ ହାଇଟେକ୍ କର୍ତ୍ତୃପକ୍ଷ। ପେସେଣ୍ଟ ଭେଣ୍ଟିଲେଟରରେ ଥିଲେ, ବର୍ନ କେସ୍ରେ ତାଙ୍କର ଦୁଇ ଜଣ ପେସେଣ୍ଟସ୍ଙ୍କର ଅପର ହାଫ୍ ଅଫ୍ ଦ ବଡି ଇଫେକ୍ଟ ହୋଇଥିଲା, ବର୍ନ ହୋଇଥିଲା। ଯେହେତୁ ଡିସଫିଗରମେଣ୍ଟ ହେଇନି, ଡିସଫିଗରମେଣ୍ଟ ମାନେ ଫେସିଆଲ ଷ୍ଟ୍ରକ୍ଚରର କିଛି ଚେଞ୍ଜ ହେଇନି, ବଟ୍ ଫେସିଆଲ ହେୟାର ଆଇବ୍ରୋଜ୍ ଏଗୁଡ଼ା ସବୁ ଜଳି ଯାଇଥିଲା। କିନ୍ତୁ ଯେତେବେଳେ କଥା ବି ହେଲେ, ଯେତେବେଳେ ଆଲିଜିଡ଼ଲି ଯାହାକୁ ଜ୍ୟୋତି ମଲ୍ଲିକ ବୋଲିକି ରେକଗ୍ନାଇଜ୍ କରାହେଇଥିଲା, ସେ ଯେତେବେଳେ କଥା ବି ହେଲେ, ରେସପଣ୍ଡ ବି କରୁଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଶୁଣିଛନ୍ତି ତାଙ୍କ କଥା। ଶୁଣିଲା ପରେ ଆମ ସାମ୍ନାରେ ବି ଆମେ ତାଙ୍କୁ କନଫର୍ମ କରିଛୁ କି ଆୱାଜ ଚିହ୍ନି ପାରୁଛ, ସେ କହୁଛନ୍ତି ହଁ ଆମେ ଚିହ୍ନି ପାରୁଛୁ। ସୋ ଦେ ଆର୍ କନଫ୍ୟୁଜ୍ ଏମଙ୍ଗ ଦେମସେଲ୍ଭସ୍। ମୁଁ 90% କି 95% ସିଓର କି ଦିସ୍ ଇଜ୍ ଦିଲୀପ ସାମନ୍ତରାୟ ବିକଜ୍ ଅଫ୍ ଦି ଡିଟେଲ୍ସ ଇ ଟୋଲ୍ଡ। ରେଷ୍ଟ ଅଲ୍ ଡିଏନ୍ଏ ଆନାଲିସିସ୍ କରିବା, ଯଦି ଗୋଟେ ବିବାଦ ଅଛି ଦେୟାର ଲଟ୍ ଅଫ୍ ଥିଙ୍ଗସ୍ ୱିଚ୍ ୱି କ୍ୟାନ୍ ପ୍ରୁଭ୍, ବଟ୍ ସମୱେର୍ ଆମକୁ ଗୋଟେ ଡିରେକ୍ସନ୍ ମିଳିଲା କି ଯାହା ସେ ପେସେଣ୍ଟ କହୁଛନ୍ତି, ୱି ହାଭ୍ ଟୁ ଗିଭ୍ ଇମ୍ପୋର୍ଟାନ୍ସ ଟୁ ୱାଟ୍ ହିଜ୍ ଟେଲିଙ୍ଗ। କାହିଁକି ଗୋଟେ ମଣିଷ ଯେତେବେଳେ କହୁଛି ମୁଁ ଏକ୍ସ, ମୋ ବାପା ନା ଏୟା, ମୋ ମା ନା ଏୟା, ମୋ ସ୍ତ୍ରୀ ଏୟା, ମୁଁ ପାଠ ଏତିକି ପଢ଼ିଛି, ଏବେ ବାହା ହେଇଛି, ଏମିତି ବାହା ହେଇଥିଲି, ଏ ଜାଗାରେ ବାହା ହେଇଥିଲି, ତୋ ଡିଟେଲ୍ସ ଏତେ କନଫିଡେଣ୍ଟଲି ଜଣେ କହିପାରିବ ନାହିଁ। ସୋ ଦ୍ୟାଟ୍ ଇଜ୍ ୱାଟ୍ ମୁଁ ଭାବିଲି, କି ଯେହେତୁ ସେ ଏଜିଟେଟେଡ୍ ଥିଲେ, ଆଗ୍ରେସିଭ୍ ଥିଲେ, ଏପଟ ସେପଟ କଥା କହୁଥିଲେ, ବଟ୍ ଯେଉଁ ଡିଟେଲ୍ ନିଜ ବିଷୟରେ କହୁଛନ୍ତି, ଇଟ୍ ୱାଜ୍ ଲିଟିଲ୍ କ୍ଲାରିଟି ଆମକୁ ଟିକେ ମିଳିଲା। ଦେଖନ୍ତୁ, ଦେର୍ ଆର୍ ଥ୍ରୀ ଅର୍ ଥ୍ରୀ, ଯେତେବେଳେ ବିବାଦ ହେବ ସେତେବେଳେ ଆମକୁ କ୍ଲାରିଟି ଦରକାର। ସୋ ଯଦି ଆଙ୍କ ଘର କହୁଛନ୍ତି ଇଏ ଦିଲୀପ ସାମନ୍ତରାୟ, ସେମାନେ କହୁଛନ୍ତି ମୋଷ୍ଟ ପ୍ରୋବ୍ଲି ଏଇଟା ଦିଲୀପ ସାମନ୍ତରାୟ ନା, ଇଫ୍ ଦେର୍ ଇଜ୍ ଏନି ବିବାଦ ଆମେ ଡିଏନ୍ଏ କରିଦେବା, କାହିଁକି ଆମ ପାଖରେ ଅନ୍ୟ ବଡ଼ିଟା ନାହିଁ। ଦେଖନ୍ତୁ, ଏଇଟା କାଲି ରାତିର କଥା ହେଇଛି, କାଲି ରାତିରୁ ଆଜି ସକାଳେ ଆସିଛୁ। ସୋ ୱାନ୍ସ ଦେର୍ ଇଜ୍ ଏ କନଫ୍ଲିକ୍ଟ ଯେଉଁଟା କାଲି ରାତି ପର୍ଯ୍ୟନ୍ତ ଥିଲା, ଆମେ ମର୍ଣ୍ଣିଂରେ ଆଗେନ୍ ୱିଲ୍ ଡିସ୍କସ୍, ୱିଲ୍ ସି ହାଉ ଥିଙ୍ଗସ୍ ଆର୍ ମୁଭିଂ, ଆଣ୍ଡ ଇଫ୍ ରିକ୍ୱାର୍ଡ ଆମେ 100% ଡିଏନ୍ଏ କରିବା, କ'ଣ ପାଇଁ କରିବାନି? ମୋ ପୁଅକୁ ମୁଁ ଦେଖିବାକୁ ଚାହୁଁଛି, ମୋତେ ମେଡିକାଲରେ ଦେଖେଇବ, ମୁଁ ମୋ ପୁଅକୁ ଜନ୍ମ କରିଛି, ମୋ ପୁଅକୁ ମୁଁ ଚିହ୍ନଟ କରିବି, ଇଏ ମୋ ପୁଅ ବୋଲି। ମୋ ପୁଅର ଦାନ୍ତରେ ଗୋଟେ ବାହାଡ଼ ଦାନ୍ତ ଅଛି, ସିଏ ମୋ ପୁଅ, ମୋ ପୁଅ ନିଜେ ପାଟିରେ କଥା କହିଛି, ମୁଁ ସିଏ ମୋ ମା ଅଲିଆ ସୁମନ ସାମନ୍ତରାୟ, ମୁଁ ଦିଲୀପ କୁମାର ସାମନ୍ତରାୟ, ମୋ ନାଁ, ମୋ ଗାଁ ହେଉଛି ବଙ୍ଗ, ମୋ ଥାନା ହେଉଛି ଡେଲାଙ୍ଗ। ମୋ ପୁଅ ନିଜେ କହିଛି, ଚେତା ଆସିବା ପରେ ମୋ ପୁଅ ନିଜେ ତା ପାଟିରେ କହିଛି, ସିଏ ମୋ ପୁଅ, ମୋ ପୁଅକୁ ମୁଁ ଯାଉଛି ଚିହ୍ନଟ କରିବି ମେଡ଼ିକାଲକୁ, ମୁଁ ମୋତେ ଦେଖେଇବ ମୋ ପୁଅକୁ। ସେଠୁ ମୁଁ କହିଲି ମୋତେ ଟିକେ ଥରୁଟା ଦେଖ, ମୋ ପୁଅ ବୋଲି ମୁଁ ଚିହ୍ନିମି, ଆଉ ଦେଖେଇଲେନି। ସେଇଠୁ ନନିବାର ଦିନ ରାତି ଗଲା, ହଁ ନନିବାର ଦିନ 3 ବେଳକୁ ଘୋଷଣା କଲେ ଯେ ସେ ଚାଲିଗଲା। ଚାଲିଗଲା ବେଳକୁ ମୁଁ ସେଠୁ ଡାକ୍ତରଖାନା ଗଲି, ଡାକ୍ତରଖାନା ଗଲାକୁ ମୁଁ ଗଡ଼ି ଯାଇ ଗଡ଼ି ଆସିଲି ପଥରେ ମୋ ପୁଅକୁ ପାଖକୁ ନେଲେନି କି ମୋତେ ଦେଖେଇଲେନି। ସେଇଠୁ କହନି ରାତିକି ରବିବାର ଦିନ ମୋ ପୁଅକୁ ମୋତେ ସେଠୁ ଭଣି ବଡି କାନିକି କରିକି ସେ କ'ଣ କରିକି ସେଠୁ ମୋତେ କପଡ଼ା ସବୁ ବାନ୍ଧି ଦେଇକି ଦେଲେ ଦେଲେ ସେ ପୁଅ ଯେ ଏଇଠିକି ଆସିଲା ବେଳକୁ କାନ୍ଦି ବବେଇକି ସବୁ କପଡ଼ା ବନ୍ଧା ହେଇଛି, ସବୁ ଜରି ବନ୍ଧା ହେଇକି ପ୍ୟାକ୍ ହେଇଛି, ସେଠୁ ଫୁଲ ଫାକୁ ପକେଇଦେଲେ। ମୋ ପୁଅ ବୋଲି ମୁଁ ଚିହ୍ନିବି କେମିତି? ମୋ ପୁଅକୁ ତ ଦେଖେଇଲେନି, ବଡି ତ ବନ୍ଧା ହେଇଛି, ମୋ ପୁଅ ବୋଲି ଜାଣିବି କେମିତି? ବଞ୍ଚିଛି ବୋଲି ଖବର ଆସିଲା 11 ରାତିରେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।